ପବିତ୍ର ରକ୍ଷାବନ୍ଧନରେ ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଏହି ରକ୍ଷାବନ୍ଧନ ସମ୍ବନ୍ଧରେ ଗୋଟେ ପୌରାଣିକ କିମ୍ବଦନ୍ତୀ ରହିଛି। ଆସନ୍ତୁ ଜାଣିବା କ'ଣ ସେ କିମ୍ବଦନ୍ତୀ। ଭଗବାନ ଶ୍ରୀକୃଷ୍ଣ ଶିଶୁପାଳକୁ ଯେତେବେଳେ ନିଜ ସୁଦର୍ଶନ ଚକ୍ରରେ ହତ୍ୟା କରିଥିଲେ, ସେତେବେଳେ ସେ ସୁଦର୍ଶନ ଚକ୍ର ଭଗବାନ ଶ୍ରୀକୃଷ୍ଣଙ୍କ ଆଙ୍ଗୁଳିକି ମଧ୍ୟ କ୍ଷତାକ୍ତ କରିଥିଲା। ଠିକ୍ ସେହି ସମୟରେ ଦ୍ରୌପଦୀ ନିଜର ଶାଢ଼ୀରୁ ଖଣ୍ଡେ ଚିରି ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ଭଗବାନଙ୍କ ହାତରୁ ରକ୍ତସ୍ରାବ ବନ୍ଦ ହୋଇଯାଇଥିଲା। ସେହି ଦିନଠାରୁ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ନିଜ ଭାଇ କରିଦେଇଥିଲେ। କପଟ ପଶା ଖେଳର ପରିଣାମ ସ୍ୱରୂପ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଲା, ଠିକ୍ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ କୋଟି ବସ୍ତ୍ର ପ୍ରଦାନ କରି ଲଜ୍ଜା ନିବାରଣ କରିଥିଲେ ଦ୍ରୌପଦୀଙ୍କର। ଭାଇ ଭଉଣୀଙ୍କ ସ୍ନେହର ପବିତ୍ର ବନ୍ଧନ ଏ ରାକ୍ଷୀ। ବିପଦ ଆପଦରେ ପରସ୍ପରର ସହାୟତାର ସଂକଳ୍ପ ହେଉଛି ରାକ୍ଷୀ।